ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପୋଟଳ ରସା, ସେ ବି ବିନା କାଜୁ, ଚାରମଗଜ, ପୋସ୍ତରେ। ଆଉ ଏତେ ଟେଷ୍ଟି ବନିବ ଯେ ଆପଣ ହାତ ଚାଟିକି ରହିଯିବେ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ନେଇଯାଇଛି ହାଫ୍ କେଜିର ପୋଟଳ। ପୋଟଳ ଗୁଡ଼ିକ ଟିକେ ବଡ଼ ସାଇଜ୍ର ଅଛି। ପ୍ରଥମେ ପୋଟଳ ଗୁଡ଼ାକୁ ଭଲ ଭାବରେ ପାଣିରେ ଧୋଇ ଆମେ ରଖିନେବା। ପୋଟଳ ସବୁବେଳେ ଆଗ ଧୋଇ ନେବେ। କାଟି ସାରିବା ପରେ ପୋଟଳକୁ ବିଲକୁଲ ବି ଧୋଇବେନି, ନାହିଁ ତ ତା ଭିତରେ ପାଣି ରହି ଆମେ ଭାଜିଲା ଟାଇମ୍ରେ କିମ୍ବା ଛାଣିଲା ଟାଇମ୍ରେ ଛିଟକି ଥାଏ। ଦେଖନ୍ତୁ, ମୁଁ ଏଠି ପୋଟଳ ଗୁଡ଼ିକ ସବୁ ଭଲ ଭାବରେ ଧୋଇ ରଖିନେଇଛି। ତାପରେ ଏମିତି ଗୋଟେ ଛୁରୀ ସାହାଯ୍ୟରେ ପୋଟଳର ଆଗପଟ ଓ ପଛପଟ କାଟି ନେବା ଏମିତି ସାଇଜ୍ କରିକି। ତାପରେ ଛୁରୀ ସାହାଯ୍ୟରେ ଆମେ ଏମିତି ପୋଟଳରୁ ଚୋପା ଛଡ଼ାଇ ନେବା। ଆପଣ ଚାହିଁଲେ ଏହି ପ୍ରୋସେସ୍ ପନିକିରେ ମଧ୍ୟ କରିପାରିବେ, ହେଲେ ଛୁରୀରେ ଟିକେ ସହଜ ହୋଇଥାଏ। ସେଥିଲାଗି ମୁଁ ଏଠି ଛୁରୀ ସାହାଯ୍ୟରେ ଛଡ଼ାଇ ନେଇଛି। ଦେଖନ୍ତୁ, ମୁଁ ପୁରା କ୍ଲିନ୍ କରିନେଇଛି ପୋଟଳକୁ। ଏମିତି ପୋଟଳକୁ କ୍ଲିନ୍ କରିସାରିବା ପରେ ପୋଟଳରେ ଆମେ ଚିରା ଲଗାଇବା। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ପୋଟଳରେ ଚିରା ଲଗାଇ ଦେଖାଉଛି, ସେମିତି ଅପୋଜିଟ୍ ସାଇଡ଼୍ରେ ପୋଟଳକୁ ଚିରା ଲଗାଇବା। ବିଲକୁଲ ବି ଫାଳ କରିବାନି, ଏମିତି ଟାଇପ୍ର ଆମେ ପୋଟଳକୁ ରଖିବା। ଆପଣଙ୍କୁ ଭିଡ଼ିଓରେ ମୁଁ ଯେମିତି ଦେଖେଇଛି, ଆପଣ ସେମିତି ପୋଟଳ ଗୁଡ଼ିକୁ ଚିରା ଲଗାଇ ସବୁ ପୋଟଳ ଗୁଡ଼ିକୁ ରଖିନେବେ। ଆପଣ ଚାହିଁଲେ ପୋଟଳ ଗୁଡ଼ିକୁ ତେର୍ଛା କରି ଦୁଇ ଫାଳ କରି କାଟିପାରିବେ, ହେଲେ ଏମିତି ଗୋଟା ପୋଟଳ ରସ ମଧ୍ୟ ଆହୁରି ଟିକେ ଭଲ ଲାଗିଥାଏ ଖାଇବା ଲାଗି। ଦେଖନ୍ତୁ, ମୁଁ ଏଠି ସବୁ ପୋଟଳ ଗୁଡ଼ିକୁ ଚିରା ଲଗାଇ ନେଇଛି। ତାପରେ ଏଠି 4ରୁ 5ଟି ଆଳୁକୁ ଏମିତି ଦୁଇ ଫାଳ କରି ରଖି ନେଇଛି। ଏଟା ଛୋଟ ସାଇଜ୍ର ଆଳୁ ଥିଲା ବୋଲି 4-5ଟି ଆଳୁ ବ୍ୟବହାର କରିଛି। ତାପରେ ଚାଲନ୍ତୁ, ଆମେ ଏଠି ମ୍ୟାରିନେଟ୍ କରିବା। କାଟି ରଖିଥିବା ପୋଟଳରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ଆମେ ହଳଦୀକୁ ଆଡ଼୍ କରିଦେବା। ଏମିତି ଲୁଣ ହଳଦୀ ଦେଇ ଗୋଳେଇ ଭାଜିବା ଦ୍ୱାରା ପୋଟଳର ରସାରେ ପୋଟଳର ଟେଷ୍ଟଟା ଆହୁରି ବଢ଼ିଯାଇଥାଏ। ପୋଟଳ ବିଲକୁଲ ବି ପାଣିଚିଆ ଲାଗିନଥାଏ। ସେମ୍ ପ୍ରୋସେସ୍ରେ ମୁଁ ଆଳୁ ଏଠି ମଧ୍ୟ କରିନେଇଛି। ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପକାଇ ଗୋଳାଇ ନେଇଛି। ଚାଲନ୍ତୁ, ଏସବୁକୁ ଆମେ ଭାଜି ନେବା। ମୁଁ ଗୋଟେ କଢ଼େଇ ବସାଇ ସେଥିରେ 4ରୁ 5 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଭଲ ଭାବରେ ଗରମ ହୋଇଗଲେ ଆମେ ସେଥିରେ ଆଡ଼୍ କରିବା ପୋଟଳ। ଆଉ ପୋଟଳ ଟିକେ ଟାଇମ୍ ଲାଗିବ ଭାଜିବା ଲାଗି। ପୋଟଳ ଯେପର୍ଯ୍ୟନ୍ତ ଭଲ ଭାବରେ ଭାଜି ହୋଇନି, ସେ ପର୍ଯ୍ୟନ୍ତ ଆମେ ପୋଟଳକୁ କାଢ଼ିବାନି ଆଉ ହାଇ ଫ୍ଲେମ୍ରେ ଭାଜିବା। ଗୋଟେ ପଟ ସାଇଡ଼୍ ପୋଟଳ ହୋଇ ଆସିଲେ ଏମିତି ପୋଟଳକୁ ଆପଣ ଲେଉଟାଇ ଦେଉଥିବେ, ନାହିଁ ତ ଗୋଟେ ପଟ ସାଇଡ଼୍ ପୋଡ଼ିଯିବାର ସମ୍ଭାବନା ଥାଏ। ଆପଣ ଚାହିଁଲେ ଅଧିକା ତେଲ ଦେଇ ମଧ୍ୟ ଏ ପୋଟଳ ଗୁଡ଼ିକୁ ଛାଣି ପାରିବେ। ଦେଖନ୍ତୁ, ଏଠି ପୋଟଳ ଗୁଡ଼ିକ ଭଲ ଭାବରେ ଭାଜି ହୋଇସାରିଲାଣି। ମୁଁ ଏଠି ପିଠା ପାତିଆ ସାହାଯ୍ୟରେ ଗୋଟେ ପ୍ଲେଟ୍କୁ ପୋଟଳ ଗୁଡ଼ିକ ସବୁ କାଢ଼ି ନେଉଛି। ପୋଟଳରେ କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ମୁଁ ଏମିତି ଗୋଟେ ପ୍ଲେଟ୍କୁ ପୋଟଳକୁ କାଢ଼ି ନେଇଛି। ବାସ୍, ସେଇ କଢ଼େଇରେ ଥିବା ତେଲରେ ଆମେ ଆଡ଼୍ କରିଦେବା ଆଳୁ। ଆଉ ଆଳୁକୁ ସ୍ଲୋ ଫ୍ଲେମ୍ରେ ସବୁବେଳେ ଭାଜିବା। ପୋଟଳ ଠାରୁ ଆଳୁ ସିଝିବା ଲାଗି ଟିକେ ଟାଇମ୍ ଲାଗିଥାଏ। ସେଥିପାଇଁ ଆମେ ଭାଜିବା ସମୟରେ ଆଳୁକୁ ଆମେ ହାଫ୍ କୁକ୍ କରିଦେବା, ଯେମିତିକି ଆମକୁ ଆଳୁ ଓ ପୋଟଳ ରସାରେ ଆଳୁ କଞ୍ଚା ରହିବନି। ଆଉ ମନେ ରଖିବେ, ଆଳୁ ଭାଜିଲା ବେଳେ ମଧ୍ୟ ମୁଁ ଲୁଣ ଏଠି ଆଡ଼୍ କରିଥିଲି। ମନେ କରି ଲୁଣଟିକୁ ଆଡ଼୍ କରିବେ। ଲୁଣଟି ଆଡ଼୍ କରିବା ଦ୍ୱାରା ଭାଜିବା ସମୟରେ ଆଳୁଟି ଜଲ୍ଦି ଭାଜି ହୋଇଥାଏ ଓ ଆଳୁ ଗୁଡ଼ିକ ଟିକେ ଜଲ୍ଦି ସିଝି ମଧ୍ୟ ଯାଇଥାଏ। ଦେଖନ୍ତୁ, ଆଳୁ ଗୁଡ଼ିକ ଏଠି ଭଲ ଭାବରେ ଭାଜି ହୋଇସାରିଲାଣି। ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ବାସ୍, ମୁଁ ଏଠି ପ୍ଲେଟ୍କୁ ଆଳୁ ଓ ପୋଟଳକୁ କାଢ଼ି ନେଇ ସାଇଡ଼୍ କରି ରଖିନେଇଛି। ଚାଲନ୍ତୁ, ଏଥିପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ ପାଇଁ ମୁଁ ଏଠି ନେଇଯାଇଛି 2ଟି ବଡ଼ ସାଇଜ୍ର ଟମାଟୋ, 2ଟି ବଡ଼ ସାଇଜ୍ର ପିଆଜକୁ ସରୁ ସରୁ ଲମ୍ବା ଲମ୍ବା କରି କାଟି ନେଇଛି। ଆଉ ଗ୍ରାଇଣ୍ଡିଙ୍ଗ ମସଲା ପାଇଁ ମୁଁ ନେଇଯାଇଛି ଅଦା, ରସୁଣ, 2ଟି କଞ୍ଚା ଲଙ୍କା ଆଉ 3-4ଟି ଛୋଟ ପିଆଜକୁ ମୁଁ ଏମିତି ଚିରା ଲଗାଇ ରଖିନେଇଛି। ଆପଣ ଚାହିଁଲେ ବଡ଼ ପିଆଜର ମଧ୍ୟ ବ୍ୟବହାର କରିପାରିବେ, ହେଲେ ଛୋଟ ପିଆଜର ଟେଷ୍ଟ ମଧ୍ୟ ଆହୁରି ଭଲ ଆସିଥାଏ। ଏହି ରେସିପିରେ ଆମେ ଅଦା, ପିଆଜ, କଞ୍ଚା ଲଙ୍କା, ରସୁଣର ଗୋଟେ ପେଷ୍ଟ ବନେଇବା ଆଉ ଟମାଟୋର ମଧ୍ୟ ଆମେ ପ୍ୟୁରି ବନେଇବା। ଦେଖନ୍ତୁ, ଏଠି ଗୋଟେ ଜାର୍ରେ ମୁଁ ଦେଇଦେଇଛି ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କାକୁ। କଞ୍ଚା ଲଙ୍କାକୁ ଦେଇସାରିବା ପରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ବାସ୍, ପାଣି ଆଡ଼୍ କରିନେଇ ଆମେ ଆକୁ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ଏଠି ଫାଇନ୍ ପେଷ୍ଟ ରେଡ଼ି ହୋଇଯାଇଛି, ଯେମିତି ଏଥିରେ ବିଲକୁଲ ବି ଦରଦରା ରହିବନି। ତାପରେ ଆମେ ଏଠି ଗୋଟେ ପାଉଡ଼ର ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ, ଯେହେତୁ ଆଳୁ ପୋଟଳରେ ମଧ୍ୟ ହଳଦୀ ଦେଇଛନ୍ତି, ଆଉ ଗୋଟେ ଚାମଚ ମରିଚ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ମୁଁ ଏଠି ଦେଇଦେଇଛି ଗରମ ମସଲା। ବାସ୍, ଏସବୁ ମସଲାକୁ ଆମେ ମିକ୍ସ କରିଦେବା। ତାପରେ ଅଳ୍ପ ଟିକେ ପାଣି ଦେଇ ଏମିତି ଗୋଳାଇ ରଖିନେବା। ଏମିତି ମସଲାକୁ ମିକ୍ସ କରିଦେବା ଦ୍ୱାରା ମସଲା ପୋଡ଼ି ନଥାଏ ଆଉ ତରକାରୀରେ ଭଲ କଲର୍ ମଧ୍ୟ ଆସିଥାଏ। ଦେଖିଲେ, ମସଲାଟି କେତେ ସୁନ୍ଦର ଦେଖାଯାଉଛି ନା? ଚାଲନ୍ତୁ, ମୁଁ ଏଠି ଗୋଟେ ଫାଳର ନଡ଼ିଆ ନେଇଯାଇଛି। ସାଙ୍ଗମାନେ, ଏଇଟା ହେଲା ସିକ୍ରେଟ୍। ଆଉ ନଡ଼ିଆ ବିନା ପୋଟଳ ରସା ହେବା ନିହାତି ଅସମ୍ଭବ। ଏମିତି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନଡ଼ିଆ ଗୁଡ଼ାକୁ ଦେଇ ଅଳ୍ପ ଟିକେ ପାଣି ନେଇ ମୁଁ ଏମିତି ଷ୍ଟ୍ରେନ୍ କରି ନେଇଛି ବା ଛାଣି ନେଇଛି। ଆପଣ ଏହି ପ୍ରୋସେସ୍କୁ ଦୁଇଥର ରିପିଟ୍ କରିବେ, କାରଣ ଗୋଟେ ଥରରେ ନଡ଼ିଆରୁ ସବୁ ରସ ବାହାରି ନଥାଏ। ମୁଁ ଏମିତି ଅଳ୍ପ ଅଳ୍ପ ନଡ଼ିଆ କୋରାକୁ ଦେଇ ଏମିତି ଦେଖନ୍ତୁ ଚିପୁଡ଼ି ନେଉଛି। ଆପଣ ଚାହିଁଲେ ଗୋଟେ କପଡ଼ା ସାହାଯ୍ୟରେ ମଧ୍ୟ ଚିପୁଡ଼ି ପାରିବେ। କପଡ଼ା ସାହାଯ୍ୟରେ ମଧ୍ୟ ରସ ବାହାରିଥାଏ ଭଲ ଭାବରେ। ମୁଁ ଏମିତି ଗୋଟେ ଚା ଛଣା ସାହାଯ୍ୟରେ ନା ଏମିତି ରସ ବାହାର କରି ନେଇଛି। ଦେଖନ୍ତୁ, ଏଠି ନଡ଼ିଆ ଖଦାରେ ଆଉ ଅଳ୍ପ ପାଣି ଦେଇଦେବି ଆଉ ଅଳ୍ପ ପାଣି ଦେଇ ଆଉ ଥରେ ଏଇ ପ୍ରୋସେସ୍ରେ ନଡ଼ିଆ କ୍ଷୀରକୁ ବାହାର କରିନେବି। ତାପରେ ଗ୍ୟାସ୍ ଉପରେ ଗୋଟେ କଡ଼ାଇ ବସାଇ ସେଥିରେ 2 ଚାମଚ ଦେଇଦେଇଛି ଏଠି ସୋରିଷ ତେଲ। ବାସ୍, ତେଲ ଗରମ ହୋଇସାରିଲେ ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ଗୁଜୁରାତିକୁ ଦେଇଦେବା। ଟିକେ ବାସ୍ନା ଆସିଗଲେ ସେଥିରେ ଆମେ କାଟି ରଖିଥିବା କଟା ପିଆଜକୁ ଦେଇଦେବା। ବାସ୍, ପିଆଜକୁ ଦେଇସାରିବା ପରେ ଆମେ ଭଲ ଭାବରେ ପିଆଜକୁ ଭାଜିବା। ପିଆଜକୁ ଆପଣ ଯେତେ ସରୁ ସରୁ କାଟିବେ, ସେତେ ଭଲ ହୋଇଥାଏ। ଯଦି କୁଲା ଗୁଡ଼ିକ ଖୋଲି ନଥାଏ, ଏମିତି ପିଠା ପାତିଆ ସାହାଯ୍ୟରେ ଆପଣ କୁଲା ଗୁଡ଼ିକ ଖୋଲି ପାରିବେ। ଆଉ ଏହି ପ୍ରୋସେସ୍କୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନାହିଁ ତ ପିଆଜ ପୋଡ଼ି ଯାଇଥାଏ। ଦେଖନ୍ତୁ, ଏଠି ପିଆଜ ଭଲ ଭାବରେ ଆମର ଭାଜି ହୋଇସାରିଲାଣି। ପିଆଜ ବିଲକୁଲ ବି ପୋଡ଼ିନି କିମ୍ବା କଞ୍ଚା ବି ନାହିଁ। ବାସ୍, ଏଇ ଷ୍ଟେଜ୍ରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲା ଗୁଡ଼ିକୁ ଦେଇଦେବା। ମସଲାକୁ ଦେଇସାରିବା ପରେ ଆମେ ଆଉ ଆକୁ 4-5 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେପର୍ଯ୍ୟନ୍ତ ଏଇ ମସଲାରେ ଥିବା ପାଣି ଗୁଡ଼ିକ ଭଲ ଭାବରେ ଶୁଖିଯାଇନି। ଆଉ ଦେଖନ୍ତୁ, ଏଠି ଭଲ ଭାବରେ ପାଣି ଶୁଖିଗଲାଣି ଆଉ ତେଲ ମଧ୍ୟ ବାହାରି ଆସିଲାଣି। ବାସ୍, ଆମେ ଏହି ଷ୍ଟେଜ୍ରେ ମସଲାଟିକୁ ଆଉ ଟିକେ ଭଲ ଭାବରେ ଗୋଳାଇ ନେବା। ଆଉ ଦେଖୁଥିବେ, ମସଲା ଯେମିତି ତଳୁ ବିଲକୁଲ ବି ଲାଗି ନଯାଏ। ବାସ୍, ଏହି ଷ୍ଟେଜ୍ରେ ଆମେ ଗୋଳାଇ ରଖିଥିବା ଗୁଣ୍ଡ ମସଲା ସବୁକୁ ଆଡ଼୍ କରିଦେବା। ଏହି ଗିନାରେ 2 ଚାମଚ ପାଣି ଦେଇ ମୁଁ ଏଥିରେ ଆଡ଼୍ କରିଦେଇଛି। ତାପରେ ଏହି ଗୁଣ୍ଡ ମସଲା ସବୁ ଦେଇସାରିବା ପରେ ଆମେ ଏହି ମସଲାଟିକୁ ଆଉ ଅଳ୍ପ ସମୟ ପାଇଁ କଷିବା। ଦେଖନ୍ତୁ, ଏମିତି ଗୁଣ୍ଡ ମସଲାକୁ ଆଡ଼୍ କରିବା ଦ୍ୱାରା କଲର୍ କେତେ ସୁନ୍ଦର ଆସିଛି। ସବୁବେଳେ ଏହି ପ୍ରୋସେସ୍ରେ ପୋଟଳ ରସାଟିକୁ ଆପଣ ବନାନ୍ତୁ। ଏହି ଘରର ବେସିକ୍ ମସଲା ସବୁ ଦିଆହେଉଛି, ହେଲେ ସବୁ ଟିପ୍ସ ସହିତ ଆପଣ ଏହିସବୁ ଟିପ୍ସ ଫଲୋ କରି ପୋଟଳ ରସାଟିକୁ ବନାନ୍ତୁ। ତାପରେ ମୋତେ କହିବେ ରସାଟି କେତେ ଟେଷ୍ଟି ଥିଲା। ଏଇଠି ଦେଖନ୍ତୁ, ମସଲା ଅଳ୍ପ ସମୟ କଷି ହୋଇସାରିଲାଣି। ଆମେ ଏଠି ଟମାଟୋର ପ୍ୟୁରିକି ଆଡ଼୍ କରିଦେବା। ଆଉ ଟମାଟୋ ପ୍ୟୁରିକି ଆଡ଼୍ କରୁଛନ୍ତି ମାନେ ସାଙ୍ଗେ ସାଙ୍ଗେ ଏଥିରେ ଲୁଣ ଦେବାର ଅଛି, କାରଣ ଲୁଣ ଦେବା ଦ୍ୱାରା ଟମାଟୋଟି ଆମର ଭଲ ଭାବରେ କୁକ୍ ହୋଇଯାଇଥାଏ, ନାହିଁ ତ ଟମାଟୋ କୁକ୍ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ। ବାସ୍, ଏମିତି ମସଲାକୁ ଆମେ ଭଲ ଭାବରେ କଷି ନେଉଥିବା। ମସଲା ଭଲ ଭାବରେ କଷି ହୋଇଗଲେ ଆମେ ଭାଜି ରଖିଥିବା ଆଳୁକୁ ଆଡ଼୍ କରିଦେବା। ପୋଟଳ ଠାରୁ ଆଳୁ ଟିକେ ସିଝିବା ଲାଗି ଟାଇମ୍ ଲାଗିଥାଏ, ସେଥିଲାଗି ମୁଁ ପ୍ରଥମେ ଆଳୁକୁ ଆଡ଼୍ କରିଦେଇଛି। ଆଳୁକୁ ଆଡ଼୍ କରିସାରିବା ପରେ ଆଉ 3-4 ମିନିଟ୍ ଆଳୁକୁ ମସଲା ସହିତ ଭଲ ଭାବରେ ଆମେ କଷିବା। ଏମିତି କରିବା ଦ୍ୱାରା ଆଳୁ ମଧ୍ୟ ସିଝିଯିବ ଆଉ ପୋଟଳ ରସରେ ଆଳୁ ବିଲକୁଲ ବି କଞ୍ଚା ରହିବନି। ବିଲକୁଲ ବି ଆଳୁ ପୋଟଳକୁ ଏକା ସାଙ୍ଗରେ ଆଡ଼୍ କରିବେନି, ନାହିଁ ତ ପୋଟଳ ଅଧିକା ସିଝିଯିବ ଆଉ ପୋଟଳ ଗୁଡ଼ିକ ପିଠା ପାତିଆ ବାଜିବା ଦ୍ୱାରା ପୋଟଳ ଗୁଡ଼ିକ ଖଣ୍ଡ ଖଣ୍ଡ ମଧ୍ୟ ହୋଇଯିବ। ଦେଖନ୍ତୁ, ଏଠି ଆଳୁ କଷି ହୋଇସାରିଲାଣି। ତାପରେ ମୁଁ ଏଠି ଭାଜି ରଖିଥିବା ପୋଟଳକୁ ଦେଇଦେବି। ପୋଟଳକୁ ଦେଇସାରିବା ପରେ ଆମେ ମସଲା ସହିତ ଏମିତି ହାଲକା ହାତରେ ଭଲ ଭାବରେ ଗୋଳାଇ ଆଉ ଅଳ୍ପ ସମୟ ପାଇଁ କଷିବା, ଯେମିତି ମସଲାର ସବୁ ଫ୍ଲେଭର୍ ପୋଟଳ ଓ ଆଳୁ ଭିତରକୁ ଭଲ ଭାବରେ ଯାଇପାରିବ। ଆଉ ଆପଣଙ୍କର ମସଲା ଯଦି ତଳୁ ଲାଗୁଥାଏ, ତ ହାଲକା ହାଲକା ଗରମ ପାଣି ଦେଇପାରିବେ ବି। ହେଲେ ମୁଁ ଏଠି ବିଲକୁଲ ବି ଗରମ ପାଣି ବ୍ୟବହାର କରିନଥିଲି। ଯେହେତୁ ମସଲା ସହିତ ପୋଟଳ ଆଳୁ ଭଲ ଭାବରେ କଷି ହୋଇସାରିଲାଣି, ମୁଁ ଏଠି ହାଫ୍ ଗ୍ଲାସ୍ର ପାଣି ବ୍ୟବହାର କରିଛି ଆଉ ସେ ବି ଗରମ ପାଣି ବ୍ୟବହାର କରିଛି। ପୋଟଳ ରସାରେ ବେଶୀ ଝୋଳ ରହିନଥାଏ, ରସା ଟିକେ କ୍ରିମି କ୍ରିମି ହୋଇଥାଏ। ସେଥିପାଇଁ ମୁଁ ଏଠି ହାଫ୍ ଗ୍ଲାସ୍ର ପାଣି ବ୍ୟବହାର କରିଛି। ଆପଣଙ୍କୁ ଯଦି ଅଧିକା ପାଣି ଦରକାର, ତ ଆପଣ ଅଧିକା ପାଣି ମଧ୍ୟ ଆଡ଼୍ କରିପାରିବେ। ବାସ୍, ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖି ଏମିତି କଭର୍ କରିକି ଅଳ୍ପ ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି କଭର୍ କାଢ଼ି ଆପଣଙ୍କୁ ଦେଖାଉଛି। ରସାଟି ଆମର ପୁରା ରେଡ଼ି ହୋଇସାରିଲାଣି ଆଉ କଲର୍ କେତେ ସୁନ୍ଦର ଆସିଛି ଆଉ କେତେ ଟେଷ୍ଟି ହେଇଥିବ, ଆପଣମାନେ ଏଇଥିରୁ ଦେଖିକି ଜାଣିପାରୁଥିବେ। ଆପଣ ଭାବୁଛନ୍ତି ରସାର ରେସିପିଟି ସରିଗଲା କି? ନାଇଁ ମ, ଆହୁରି ରସାର ରେସିପି ଅଛି ନା। ବାସ୍, ଏମିତି ଅଳ୍ପ ସମୟ ଗୋଳାଇ ନେବା। ଦେଖନ୍ତୁ, ଏଠି ଆଳୁ ସିଝି ସାରିଲାଣି। ଆପଣ ଏମିତି ପିଠା ପାତିଆ ସାହାଯ୍ୟରେ ଚେକ୍ କରିପାରିବେ। କହିଥିଲି ନା, ନଡ଼ିଆ ରସ ବିନା ପୋଟଳ ରସା ଅଧୁରା। ତ ଏହି ଷ୍ଟେଜ୍ରେ ଆମେ ଏଠି ଆଡ଼୍ କରିବା ନଡ଼ିଆ ରସ। ଆଗରୁ ବିଲକୁଲ ବି ଆଡ଼୍ କରିବେନି। ଯେତେବେଳେ ତରକାରୀ ପୁରା କମ୍ପ୍ଲିଟ୍ ହୋଇସାରିବ, ଲାଷ୍ଟରେ 5ରୁ 7 ମିନିଟ୍ ଥିବ ତରକାରୀ ବନ୍ଦ କରିବା ଲାଗି, ସେଇ ଟାଇମ୍ରେ ଆମେ ନଡ଼ିଆ ରସକୁ ଦେଇଦେବା। ଆଉ ନଡ଼ିଆ ରସକୁ ଦେବା ମାତ୍ରେ ଝୋଳଟି ଟିକେ ବହଳିଆ ହେବା ଷ୍ଟାର୍ଟ ହୋଇଯାଇଥାଏ। ବାସ୍, ମିଡ଼ିୟମ୍ ଫ୍ଲେମ୍ରେ ଆଉ ଅଳ୍ପ ସମୟ ପାଇଁ ଫୁଟାଇ ନେବା ୟାକୁ। ସବୁ ଟିପ୍ସ ସହିତ ଏହି ପୋଟଳ ରସାଟିକୁ ବନାନ୍ତୁ ଆଉ ଖାଇକି କୁହନ୍ତୁ କେମିତି ଲାଗିଲା। ଦେଖନ୍ତୁ, ଏଠି ଗ୍ରେଭି କେତେ ସୁନ୍ଦର ଭାବରେ ହୋଇସାରିଲାଣି। ଆଳୁ ଆଉ ପୋଟଳ ମଧ୍ୟ ଭଲ ଭାବରେ କୁକ୍ ହୋଇଯାଇଛି ଆଉ ଯେତିକି ଗ୍ରେଭି ମୋତେ ଦରକାର, ସେତିକି ଗ୍ରେଭି ଆମର ରେଡ଼ି ହୋଇସାରିଲାଣି। ଲାଷ୍ଟରେ ଆମେ ଏଠି ଆଡ଼୍ କରିବା ଗୋଟେ ଚାମଚ ଗରମ ମସଲା। ଗରମ ମସଲାକୁ ଆଡ଼୍ କରି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମର ରେଡ଼ି ହୋଇଗଲା ପୋଟଳ ରସା। ସାଙ୍ଗମାନେ, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ରେସିପି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଏନ୍ଜୟ କରନ୍ତୁ କ୍ରିମି ଆଉ ଟେଷ୍ଟି ଟେଷ୍ଟି ପୋଟଳ ରସା।